ସାଙ୍ଗ ଖରାଦିନର କଥା ଦ୍ୱିପହର ସମୟ ଦୁଇ ସାଙ୍ଗ ଥକା ମେଣ୍ଟାଇବା ପାଇଁ ଆମ୍ବ ଗଛ ମୂଳରେ ଶୋଇ ରହୁଥିଲେ। ଆମ୍ବ ଗଛର ଛାଇ ଆଉ ଥଣ୍ଡା ପବନ ବହୁଥିବାରୁ ସେମାନେ ବହୁତ ସମୟ ଶୋଇ ରହୁଥିଲେ। ସାଙ୍ଗରେ ତାଙ୍କର କୁକୁରଟି ମଧ୍ୟ ଥଣ୍ଡା ପବନର ମଜା ନେଉଥିଲା। ଠିକ ସେତିକି ବେଳେ ସେ ଆମ୍ବ ଗଛରୁ ଗୋଟିଏ ପାଚିଲା ଆମ୍ବ ସେ ଦୁଇ ଜଣଙ୍କ ମଝିରେ ଖସି ପଡିଲା। କଣ ଗୋଟେ ପଡିଲା ବୁଧେ ଭାଇ, ଟିକେ ଗଲ ଦେଖି ଆସିଲ ଆମ୍ବ ଗଛ ମୂଳରେ ଶୋଇଛେ, କଣ ଆଉ ପଡିଥିବ? ସେଇ ଆମ୍ବ ପଡିଥିବ ନା ଆଉ। ଭାଇ ତୁମେ ଟିକେ ଉଠିଲ, ସେ ଆମ୍ବକୁ ଉଠେଇ ନେଇ ଆସ ଆଉ ମୋ ପାଟିରେ ଦିଅ, ମୁଁ ଦେଖେ ସେଇଟା କେତେ ମିଠା କି ଖଟା। ତମେ ବି ଜେନା ଭାଇ ବଡ ଅସମ୍ଭବ କଥା କହୁଛ, ତମେ କଣ ଦେଖିପାରୁନ କୁକୁରଟି ମୋ ଦେହକୁ ଚାଟୁଛି, ମୁଁ କେମିତି ଉଠିବି କହିଲ? ତମେ ଗୋଟିଏ କାମ କର ଭାଇ, ତମେ ଉଠି ଆସ, କୁକୁରଟିକୁ ହଟେଇ ଦିଅ। ଛାଡ଼ ଭାଇ, ଆମ୍ବ ପରେ ଖାଇବା। ସେ ଦୁଇ ସାଙ୍ଗ ଏତେ ଅଳସୁଆ ଥିଲେ ଯେ ପାଖରେ ପଡିଥିବା ଆମ୍ବକୁ ଉଠେଇଲେ ନାହିଁ। କିଛି ସମୟ ପରେ ଯେତେବେଳେ ସେଇ ଆମ୍ବ ଗଛ ପାଖ ଦେଇ ଗୋଟିଏ ବାଟୋଇ ଉଟ ଉପରେ ବସି ଯାଉଥିଲା, ଗୋଟିଏ ଅଳସୁଆ ଶବ୍ଦ ଶୁଣି ନିଦ ଭାଙ୍ଗିଗଲା। କିଏ ଭାଇ? ଓ ଉଟବାଲା ଭାଇ, କୁଆଡେ ଯାଉଛ? ଟିକେ ଏଠିକି ଆସିଲ। କଣ ହେଲା କୁହ? କୁଆଡେ ଯାଉଥିଲ? କିଛି କାମ ଥିଲା ବୋଧେ। ହଉ ଗୋଟେ କାମ କଲ, ଏଇ ଯୋଉ ଆମ୍ବଟେ ପଡିଛି ସେଇଟାକୁ ଆଣି ମୋ ପାଟିରେ ଦେଇଦେଲ। ଆଚ୍ଛା, ଏଇଥିପାଇଁ ମତେ ଡାକିଲ? ପାଖରେ ଆମ୍ବ ପଡିଛି କିନ୍ତୁ ନିଜେ ଉଠିପାରୁନ, ଆରେ ଏ ଦୁଇ ଜଣ ତ ବହୁତ ଅଳସୁଆ। ଛାଡ ମୋ ଭାଇ, ତମେ ଆଉ କୋଉଠି କମ କି? ଯଦି ତମେ ଓଟରୁ ଓହ୍ଲେଇ ଆସିଛ ତାହେଲେ ଆମ୍ବଟିକୁ ଆମ ପାଟିରେ ଦେଇଦେଲନି। ମନେ ରଖିଥାଅ, ଯୋଉମାନେ କଷ୍ଟ କରିନଥାନ୍ତି ସେମାନଙ୍କୁ ଭଗବାନ ବି ସାହାଯ୍ୟ କରନ୍ତି ନାହିଁ। ବାଟୁଇଟି ଏତିକି କହି ତା ଓଟ ଉପରେ ବସି ଚାଲିଗଲା ଆଉ ଦୁଇ ଅଳସୁଆ ପୁଣି ଶୋଇଗଲେ। କିଛି ସମୟ ପରେ ଆଉ ଗୋଟିଏ ବାଟୁଇ ସେଇ ବାଟ ଦେଇ ଯାଉଥିଲା। ଅଳସୁଆ ଦୁଇ ଜଣ ଶବ୍ଦ ପାଇ ନିଦ ଭାଙ୍ଗିଗଲା। ଦେଖ ଭାଇ, ଆଉ ଗୋଟିଏ ବାଟୁଇ ଆସୁଛି, ଇଏ ନିଶ୍ଚିତ ଆମକୁ ସାହାଯ୍ୟ କରିବ। ହଉ ଦେଖିବା। ଭାଇ, ଓ ବାଟୁଇ ଭାଇ, ଟିକେ ଏଠିକି ଶୁଣିବ। କଣ ହେଲା କୁହ? ଭାଇ ଗୋଟିଏ କାମ କର, ଏଇ ଯେଉଁ ଆମ୍ବଟେ ପଡିଛି ସେଇଟାକୁ ଆଣି ମୋ ପାଟିରେ ଦେଇଦେଲ, ଆଉ ମତେ ଭାରି ଭୋକ ଲାଗିଲାଣି। ହେଇ, ଏ ଦିଟା ତ ଭାରି ଅଳସୁଆ, ଦେଖ ତ ଏମାନଙ୍କୁ କେମିତି ପେଟ ବାହାର କରି ଆରାମରେ ଶୋଇଛନ୍ତି। ପାଖରେ ଆମ୍ବ ପଡିଛି କିନ୍ତୁ ଉଠେଇ ପାରୁନାହାନ୍ତି, କଣ ଭାବୁଛ ଯେ ଭାଇ? ନାଇଁ କିଛି ନାହିଁ, ଭଲ ହେଲା ଏମାନେ ଶୋଇଥାନ୍ତୁ, ମୁଁ ଆମ୍ବଟିକୁ ନେଇ ଖାଇଦେବି, ମତେ ବି ଭାରି ଭୋକ ଲାଗିଲାଣି। ବାଟୁଇଟି ସଙ୍ଗେ ସଙ୍ଗେ ଆମ୍ବଟିକୁ ନେଇ ସେଠୁ ଚାଲିଗଲା ଆଉ ଦୁଇ ଅଳସୁଆ ସେମିତି ଶୋଇ ରହିଲେ। ଆରେ ଭାଇ, ମତେ ତ ଏ ଲୋକଟି ଭାରି ଭଦ୍ର ଲାଗୁଥିଲା। ଗୁଥିଲେ କଣ ହବ, ଦେଖିଲ ତ ଆମ ସହ କଣ କଲା। ଦୁଇ ମାଠିଆର କାହାଣୀ। ଏଇ କାହାଣୀଟି ଗୋଟିଏ କୁମ୍ଭାରର। ଗୋଟିଏ ଗାଁରେ ଜଣେ ପରିଶ୍ରମୀ କୁମ୍ଭାରଟିଏ ରହୁଥିଲା।
तार ना हेउजी केशव। केशव प्रत्येक दिन तार दुई माठियारे पोखरी रु पानी भर्ती करी जमीदारंक जमी को नेई जाउथिला। केशव पाखरे दुईटी माठिया थिला, सेथिरु गोटिए भंगा माठिया आउ गोटिए भल माठिया। गोटे दिन केशव जेतेबेले तार दुई माठियारे पानी नेई जमीदारंक जमी को नेई जाउथिला, सेतेबेले भल माठियाटी भंगा माठिया को कहिला, मते देख, मुं तुमठु अधिक पानी नेई जाउछि आउ तुमे तो भांगी जाइछो। तुम्हारे सब पानी तले पड़ी जाऊँगी, सिद्धि पाई मुँह केशव को बेसे का मरे लगो ची, अब तुम्हारे सब पानी तले पड़ी जाऊँगी, तो मैं किच्छे कामों को मुँह। भल्ला माठिया रो एभली कथा सुनी भंगा माठिया बहुत दुखी तो हैला, अब से निजो को छुट्टो मने करला, ताको बहुत कष्ट लगो थुला, जे ता भीतरु सब पानी तले को पड़ी जाऊँ थुला, से मने मने भाबिला भल माठिया ठीक कहुची, मु केशवर किछि काम को लागु नाही, तेणु से भाबिला केशव को कहिबो आउ से ताको बदलाई देबो, किंतु से कथा कहिबा को तार साहस हेउ नथिला। गोटिए दिन केशव जते बेले तार दुई माठिया रे पानी भर्ती करी जमीदारंक जमी को नेई जाउथिला, भंगा माठिया टी केशव को कहिला, केशव तमे मते बदलाई दियो, मु तुम्हारे किछि कामरे लागु नाही, देखो मु तुम्हारे किछि भी कामरे आसु नाही, मो भीतर सब पानी तले पड़ी जाउछि, मु मथे बे भांगी जाइछि आउ पुरणा मथे हे गलेनी, तेणु तुमको आउ गोटिए भल आउ नुआ माठिया दिए दरकार, सेथि पाई मु तुमको कहुछि मते बदलाई दियो। केशव भंगा माठियार दुख को बुझी पारिला आउ से चिंता कला भंगा माठिया को केमिति बुझेई पारिबो, तुमको एमिति काहे कि लागुछि, कोन तमे एई रास्ता पाखरे थिबा फूल गछ गुडी को देखि पारुछ, मु जते बेले भी पोखरी रो पानी नै आसे मु सब बेले ध्यान रखे जे तुम भीतर जो पानी तळ को पडुछि से सबु ए फूलगछ उपरे पड़ो, आउ जेतेबेले से पानी सबु ए फूलगछ उपरे पड़े सेतेबेले जाई ए गछ गुड़ी को भलो भलो आउ सुगंध ओ सुंदर सुंदर अलगा प्रकार रो फूल फुटे, आउ तापरे ए फूल गुड़ी को भगवान पाखरे जाय लागे, तेणु तुमर ए परिस्थिति को ले तमे छोटो मन करो नहीं, जदि ए पानी सबु गच्छ उपरे पड़ी न थांता ताहले कोनो ए गच्छ गुड़ी को एते सुंदर सुंदर फूल फुटी पारी थांते ना भगवान को पाखरे लागी पारी थांता, तेणु ए सब केवल तुम भीतर पड़ुथिबा पानी पाई ही हे पारिला। धन्यवाद केशव, मु जानि नथिली मोदे एते फूल कार्य हे करुछि, मते क्षमा करि दियो, मो भूल बुझी पारिछि, मो केबे भी एमिति कहिबिनि, मु जानि नथिली तमे एते कामरे लागुछो। एई कहानी रु आमे सिखिलु आमे समस्तंकु सम्मान करिबा दरकार, काहाकु छुट्टो मने करिबा कथा नुहे। पोखरी कूल रे गोटिए बेंगर परिवार रहुतिले, से परिवार रे तार मां आ तार छोटो छोटो छुआ माने रहुतिले, दिन सारा खाइबा ओ मजा मस्ती मां बेंगर काम थिला, से दिन कु दिन आकार रे बड़ हेबा को लागिला, निजो आकार उपरे मां बेंगर बहुत गर्व हैला, मां बेंगर छुआ माने भारी दुष्ट थिले, सारा दिन घर आगरे खेला खेली ओ डियां डुई करी भारी मजा नौ थिले, से पोखरी रे
ଆଖପାଖରେ କୌଣସି ଜୀବଜନ୍ତୁ ନଥିବାରୁ ଛୁଆମାନଙ୍କୁ ତାର ମା ଆକାରରେ ବଡ଼ ଲାଗୁଥିଲା। ମା ବେଙ୍ଗ ତାହାର ମହାନତା ଦେଖାଇବା ପାଇଁ ତାର ଛୁଆମାନେ ଯାହା କହୁଥିଲେ ସେ ସବୁ କାମ କରୁଥିଲା ଓ ତାର ଛୁଆମାନେ ବହୁତ ଖୁସି ହୋଇଯାଉଥିଲେ। ଗୋଟିଏ ଦିନ ତାର ଛୁଆ ତା ମାଆକୁ ପଚାରିଲା, ମା ତୁ ଏତେ କଠିନ କାମ ଏତେ ସହଜରେ କେମିତି କରିପାରୁଛୁ ମା? ଆରେ ତୁ କ'ଣ ଜାଣିନାହୁଁ, ଆମ ମା ଏ ଜଙ୍ଗଲର ସବୁଠୁ ବଡ଼ ଓ ଶକ୍ତିଶାଳୀ। ମା ସତରେ କ'ଣ? ଆଉ ତୋଠୁ ଏ ଜଙ୍ଗଲରେ ବଡ଼ କେହି ନାହିଁ। ଆରେ ନାଇଁ ପିଲାମାନେ, ମୁଁ ହିଁ ଏ ବଣରେ ସବୁଠୁ ବଡ଼। ମୁଁ ଯୋଉ କାମ କରିପାରିବି ଆଉ କେହି କରିପାରିବେ ନାହିଁ। ହଉ ହେଲା, ତମେ ମାନେ ଯାଅ ଏବେ ଖେଳିବ, ମୁଁ ଆହାର ଖୋଜି ଆସେ, ଆସିଲେ ଖାଇବା। ମା ପିଲାମାନଙ୍କୁ ଏତିକି କହି ବଣକୁ ଆହାର ଖୋଜିବାକୁ ଚାଲିଗଲା। ହେ ଭଗବାନ, ଆହାର ଖୋଜିବା ପାଇଁ ଜଙ୍ଗଲରୁ କେତେ ଦୂରକୁ ଆସିବାକୁ ପଡୁଛି। ପିଲାମାନେ ଯେ କେବେ ବଡ଼ ହେବେ ମୋର ଟିକେ ଚିନ୍ତା ଯିବ। ଆରେ ହେ ପ୍ରଜାପତି, ଆଜି ଦୁଇଟାଙ୍କର ବେଳା ଖରାପ ପଡ଼ିଲା। ପ୍ରତ୍ୟେକ ଦିନ ପୁକ ଜୁକ ଖାଇ ଖାଇ ପାଟି କ'ଣ ଭଲ ଲାଗୁନି, ତାହେଲେ ଆଉ ଡେରି କାହିଁକି, ଏ ଦୁଇଟାଙ୍କୁ ଖାଇ ଚଟ୍ କରିଦିଏ। ଆହ ଭାରି ସ୍ୱାଦିଷ୍ଟ ଲାଗୁଛି, ପେଟ ପୁରିଗଲା। ହଉ ଆଜିକା ପାଇଁ ଏତିକି ଥାଉ, ପୁଣି କାଲିକା ପାଇଁ ଚିନ୍ତା କରିବା ପାଇଁ ପଡ଼ିବ। ଯାଏ, ସେପଟେ ପିଲାମାନେ ଏକା ବସିଥିବେ। ଏତିକି ଖାଇଦିଅ, ମତେ ପୁଣି ଥରେ ବଣକୁ ଯିବା ପାଇଁ ପଡିବ। ମା ଆଜିଠୁ ଆମେ ତୋ ସହ ବଣକୁ ଆହାର ଖୋଜିବା ପାଇଁ ଯିବା। ନାଇଁ ନାଇଁ ପିଲାମାନେ, ତମେମାନେ ଏବେ ବହୁତ ଛୋଟ, ତମମାନଙ୍କର ଏବେ ଖେଳିବାର ସମୟ, ତମେମାନେ ଏଇଠି ଖେଳୁଥାଉ, ମୁଁ ଜଙ୍ଗଲକୁ ଆହାର ଆଣିବାକୁ ଯାଉଛି। ମୁଁ ଶୀଘ୍ର ଫେରି ଆସିବି, ତମେମାନେ ଏ ଆଖପାଖରେ ଖେଳୁଥିବ, ଦୂରକୁ ଯିବନି, ମୁଁ ତାହେଲେ ଆସୁଛି। ମା ପିଲାମାନଙ୍କୁ ଏତିକି କହି ବଣକୁ ଆହାର ଖୋଜିବାକୁ ଚାଲିଗଲା ଓ ପିଲାମାନେ ଖୁସିରେ ଡେଇଁ ଡେଇଁ ଏକା ସାଙ୍ଗରେ ଖେଳିବାକୁ ଚାଲିଗଲେ। କିଛି ସମୟ ପରେ ଛୁଆ ବେଙ୍ଗମାନେ ଗୋଟିଏ ଗଛ ମୂଳରେ ଛିଡ଼ା ହେଲେ ଆଉ ସେଠାରେ ବିଭିନ୍ନ ପ୍ରକାର ଗଛ ଫୁଲ ଫଳ ଦେଖି ସେମାନଙ୍କୁ ବହୁତ ଆନନ୍ଦ ଲାଗିଲା। ବେଙ୍ଗ ଛୁଆମାନେ ଖେଳୁ ଖେଳୁ ବହୁତ ଦୂରକୁ ଚାଲିଗଲେ ଆଉ ସେଠାରେ ଗୋଟିଏ ବଡ଼ ଷଣ୍ଢକୁ ଦେଖିଲେ। ଭାଇମାନେ ଲାଗୁଛି ଏ ପଶୁଟି ଭାରି ରାଗରେ ଅଛି, ପଳେଇ ଚାଲୁ ନହେଲେ ସେ ଆମକୁ ମାରିଦେବ। ବେଙ୍ଗ ଛୁଆମାନେ ଭୟରେ ଦୌଡ଼ିବାକୁ ଲାଗିଲେ ଆଉ ପଥର ପଛରେ ଲୁଚିଗଲେ। ହେଲେ ଇଏ ତ ଆମ ମାଠୁ ବଡ଼। ମା ତ କହୁଥିଲା ଯେ ଜଙ୍ଗଲରେ ତାଠୁ ବଡ଼ ଆଉ କେହି ନାହିଁ, ହେଲେ ଇଏ ତ ଆମ ମା କଠୁ ବଡ଼। ଆଜି ଆମ ମା ଆସିଲେ କହିବା, ମା ଏ ଜଙ୍ଗଲରେ ତୋଠୁ ବଡ ଯିବୁ ଆମେ ଆଜି ଦେଖିଲୁ। ଭାଇମାନେ ଏବେ ଏଠୁ ଆମେ ଚାଲ ପଳେଇବା, ଆଉ ମା ଆସିଲେ ତାକୁ ସବୁ କହିଦେବା। ପିଲାମାନେ ଆଜି କୁଆଡେ ଦେଖାଯାଉନାହାନ୍ତି, କୁଆଡେ ଗଲେ? ପିଲାମାନେ କୁଆଡେ ଚାଲିଗଲ, ତମେମାନେ କୋଉଠି ଲୁଚିଛ? ଏ ମାସିଲେ, ଏ ମାସିଲେ, ଚାଲ ଚାଲ, ଏ ମାସିଲେ ମାସିଲେ, ଏ ଚାଲ। ମା ମା ଜାଣିନି ମା, ତୁ କାଲି ଆମକୁ କହିଥିଲୁ ଏ ଜଙ୍ଗଲରେ ସବୁଠୁ ମରିଯିବ ବୋଲି, ହେଲେ ଆଜି ଆମେ ତୋଠୁ ବି ମରିଯିବୁ ଦେଖିଲି। ହଁ ମା, ବଡ଼ ଜୀବ ଓ ଶକ୍ତିଶାଳୀ ଥିଲା,
ତାର ବଡ ବଡ ଆଖି, ମୁଣ୍ଡରେ ବଡ ବଡ ଶିଙ୍ଗ ଥିଲା। ମୁଁ ମନା କରିଥିଲି, ପୁଣି ଥରେ ତମେ ମାନେ ଆଜି ଜଙ୍ଗଲ ବାହାରକୁ ଯାଇଥିଲ। ମୋ କଥାକୁ ବିଶ୍ୱାସ କର ମା, ସେ ତୋଠୁ ବି ବଡ ଥିଲା। ନାଇଁ ମା, ଆମେ ଏଇଠି ଖେଳୁଥିଲୁ। ଏ ପୋଖରୀ ପାଖକୁ ବଡ ଚୁଟଟିଏ ପାଣି ପିଇବାକୁ ଆସିଲା, ଆଉ ଆମେ ତାକୁ ଦେଖି ଡରରେ ଲୁଚିଗଲୁ। ମୋଠୁ ବି ବଡ ଯିବ? ସେ ତୋଠୁ ବି ବଡ ଥିଲା। ଏ ମୋଠୁ ବି ବଡ? ଆହୁରି କେତେ ବଡ? ଓହ ଏତିକି ବଡ? ନା ମା, ୟାଠୁ ବି ବଡ ଥିଲା। ୟାଠୁ ବି ଆହୁରି ବଡ? ନା ମା, ୟାଠୁ ବି ଆହୁରି ବଡ ଥିଲା। ଓହ ଓହ ୟାଠୁ ବି ବଡ? ମା ବେଙ୍ଗର ଏମିତି ନିଜ ଉପରେ ଗର୍ବ ଅହଙ୍କାର ଯୋଗୁଁ ମା ବେଙ୍ଗର ଜୀବନ ଚାଲିଗଲା। ଦିନକର କଥା, ବଣ ଭିତରେ ଗୋଟିଏ ବଣି ଚଢ଼େଇ ଏକ ବଡ଼ ଗଛ କରଡ଼ରେ ରହୁଥିଲା। ବଣି ଚଢ଼େଇଟି ପାଇଁ ଗଛର କରଡ଼ ବେଶ ନିରାପଦ ସ୍ଥାନ ଥିଲା। କିଛି ଦିନ ପରେ ବଣି ଚଢ଼େଇକୁ ଲାଗିଲା ଏହି ଗଛର ଆଖପାଖରେ କିଛି ଖାଇବାକୁ ମିଳୁନାହିଁ। ନିରାପଦ ସ୍ଥାନ ଦେଖି ଏ ଗଛ ଫୁମ୍ପରରେ ରହିଥିଲି, ହେଲେ ଏବେ ଲାଗୁଛି ଏ ଜାଗା ଛାଡ଼ି ଅନ୍ୟ କେଉଁଠି ବସା ବାନ୍ଧିବା ପାଇଁ ପଡ଼ିବ। ଏବେ ଜଙ୍ଗଲରେ ତ ଖାଦ୍ୟର ଅଭାବ ଦେଖାଦେଲାଣି, ସେଇଥିପାଇଁ ବୋଧେ ଅନ୍ୟ ଜୀବଜନ୍ତୁମାନେ ବେଳ ଥାଉ ଥାଉ ଏ ଜାଗା ଛାଡ଼ି ଚାଲିଗଲେ। ଭଲ ହୋଇଥାନ୍ତା ଯଦି ମୁଁ ବି ସେମାନଙ୍କ ସହ ଚାଲି ଯାଇଥାନ୍ତି, ଆଉ ମୋତେ ଏଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ନାଇଁ, ମୋତେ କିନ୍ତୁ ଏବେ ଖାଦ୍ୟ ମିଳୁଥିବା ଜାଗାର ଆଖପାଖରେ ବସା ବାନ୍ଧିବା ପାଇଁ ପଡ଼ିବ। ବଣି ସିଦ୍ଧାନ୍ତ କଲା ସେ ଜାଗାକୁ ଛାଡ଼ି ଦେବା ପାଇଁ, ଆଉ ଆକାଶରେ ଉଡ଼ି ଉଡ଼ି ଖାଦ୍ୟ ଥିବା ସ୍ଥାନକୁ ଖୋଜିବା ପାଇଁ ଲାଗିଲା। ଓହ ଏତେ ଟାଣ ଖରା, ମୋ ମୁଣ୍ଡ କ'ଣ ହୋଇଯାଉଛି। ଆଉ ମୋର ଭାଗ୍ୟକୁ ଦେଖ, ସେତେବେଳରୁ ଗୋଟିଏ ଭଲ ଜାଗା ଖୋଜୁଛି ଯେ ଏଯାଏ ମୋତେ ମିଳୁନାହିଁ। ଏମିତି ବହୁତ ସମୟ ଯାଏ ବଣି ଚଢ଼େଇଟି ଟାଣ ଖରାରେ ଉଡ଼ି ଉଡ଼ି ଭଲ ଜାଗାଟିଏ ଖୋଜୁଥାଏ। ଆରେ ହେ, ମନେ ପଡ଼ିଲା, ମୁଁ ଯଦି କୌଣସି ଗାଁ ପାଖ ଚାଷ ଜମି ଆଖପାଖରେ ରୁହେ ତାହେଲେ ଭଲ ହୁଅନ୍ତା। ଆଉ ତାହେଲେ ଡେରି କାହିଁକି କରିବି, ଅତି ଶୀଘ୍ର ଗୋଟିଏ ଗାଁ ଖୋଜିବା ପାଇଁ ପଡ଼ିବ। ବଣି ଚଢ଼େଇଟି ଉଡ଼ି ଉଡ଼ି ଗୋଟିଏ ଗହମ କ୍ଷେତ ପାଖରେ ପହଞ୍ଚିଲା। ଆରେ ଆରେ, ଏତେ ଶୀଘ୍ର କଷ୍ଟ ଦୂର ହୋଇଯିବ ବୋଲି ଜାଣିନଥିଲି। ହେଲା, ଆଉ କାହିଁକି ଇଆଡ଼େ ସିଆଡ଼େ ଖୋଜିବି, ଏଇ ଧାନ ଚାଷ ଜମି ପାଖରେ ବସାଟିଏ କରିବି, ଆଉ ଖାଦ୍ୟର ବି ତ ଅଭାବ ରହିବ ନାହିଁ, କି ଶିକାରୀର ବି ଆଉ ଭୟ ରହିବ ନାହିଁ। ବଣି ଚଢ଼େଇ ଗହମ ଜମି ପାଖରେ ବସା ବାନ୍ଧି ଗହମ ଖାଇ ଆରାମରେ ରହିଲା। ଆଉ ସେପଟେ ବଣି ଚଢ଼େଇ ରହୁଥିବା ଗଛ କରଡ଼ ପାଖରେ ଗୋଟିଏ ଠେକୁଆ ତା ପାଇଁ ଘର ଖୋଜି ଖୋଜି ସେଇ ଗଛ ପାଖରେ ପହଞ୍ଚିଲା। ଆଉ ଠେକୁଆ ମଧ୍ୟ ସେ ଜାଗାକୁ ନିରାପଦ ଭାବି ସେଠାରେ ରହିବାକୁ ଲାଗିଲା। କିଛି ମାସ ବିତିଗଲା ପରେ ଶୀତ ଋତୁ ଆସିଲା, ଆଉ ଥଣ୍ଡା ପବନ ବହିବାକୁ ଲାଗିବାରୁ ବଣି ଚଢ଼େଇ ଶୀତରେ ଥରିବାକୁ ଲାଗିଲା, ଏବଂ ତାର ତା ପୁରୁଣା ଘର କଥା ମନେ ପଡ଼ିଲା। ଓହୋ ବାପରେ, ଭାରି ଥଣ୍ଡା ଲାଗୁଛି, ଏଇ ଜମି ମଝିରେ ବସାଟିଏ ବାନ୍ଧିଲି ଯେ ଖାଦ୍ୟର ତ ଅଭାବ ରହିଲା ନାହିଁ, ହେଲେ ଶୀତ ଦିନର ଥଣ୍ଡା ପବନ ଯୋଉ ବହୁଛି ନା, ଏଠି ରହିବା କଷ୍ଟକର ହୋଇଗଲାଣି। ଯଦି ଆଉ କିଛି ଦିନ ମୁଁ ଏଠି ରହିବି ତାହେଲେ ଥଣ୍ଡାରେ ମୋ ଦେହ ବରଫ ହୋଇଯିବ। ମୋତେ ଏବେ ଏ ଜାଗା ଛାଡ଼ି ମୋ ପୁରୁଣା ଗଛ କୁରଡ଼ ପାଖକୁ ଚାଲିଯିବି। ବଣି ଶୀଘ୍ର ଉଡ଼ି ଉଡ଼ି ତା ପୁରୁଣା ଘର ପାଖରେ ଯାଇ ପହଞ୍ଚିଲା। ସେଠି ଯାଇ ଦେଖେ ତ ସେ ରହୁଥିବା ଜାଗାରେ ଗୋଟିଏ ଠେକୁଆଟିଏ ରହୁଛି। ବଣି ଚଢ଼େଇ ରାଗି ଯାଇ ଠେକୁଆକୁ କହିଲା, ଏ ଜାଗା ମୁଁ ଖୋଜିଥିଲି, ଏଠାରେ ମୁଁ ରହୁଥିଲି, ତୁମେ ଏ ଜାଗା ଛାଡ଼ି ଚାଲିଯାଅ। ଯେତେବେଳେ ମୁଁ ଘର ଖୋଜି ଖୋଜି ଏ ଗଛ କରଡ଼ ପାଖରେ ଆସି ପହଞ୍ଚିଲି, ସେତେବେଳେ ଏ ଜାଗାରେ କେହି ରହୁନଥିଲେ, ସେଥିପାଇଁ ମୁଁ ଏଠାରେ ରହିଲି। ଏବେ ଏଇଟା ମୋର ଜାଗା, ତମେ ବନ୍ଧୁ କୁଆଡ଼ୁ ଆସିଲ?
ଗଛ ଫୁମ୍ପରରେ କେହି ନଥିଲେ ବୋଲି କଣ ଏ ଜାଗା ତୁମର ହୋଇଗଲା? ହଁ, ଏମିତି ହୋଇପାରିବ ନାହିଁ। ଏ ଘର ମୋର, ଏଠି ମୁଁ ରହିବି, ତୁମେ ଏଠୁ ଚାଲିଯାଅ, ନହେଲେ କଥା ଠିକ ହେବ ନାହିଁ। ନହେଲେ କଣଟା କରିବ ମୋର? ଯାଅ ଯାଅ, ଏ ଘର ମୋର, ଏଠି ମୁଁ ରହିବି, ଚାଲି ଆସିଲେ ଆଉ। ବଣି ଚଢ଼େଇ ଏବଂ ଠେକୁଆ କେହି ମାନିବାକୁ ପ୍ରସ୍ତୁତ ନଥିଲେ। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା କମିବାର ଦୂରର ଥାଉ, ଝଗଡ଼ାଟା ଦୁଇଗୁଣ ବଢ଼ିବାରେ ଲାଗିଲା। କିଛି ସମୟ ପରେ ଠେକୁଆ କହିଲା, ହଉ ହେଲା, ତମ କଥା ନାହିଁ ଆ କି ମୋ କଥା ବି ନାହିଁ, ମୋ ପାଖରେ ଏ ସମସ୍ୟାର ସମାଧାନ ପାଇଁ ଗୋଟିଏ ଉପାୟ ଅଛି। ହେ ରଖ ହ ତୁମ ସମାଧାନ ତୁମ ପାଖରେ, ମତେ ମୋ ଘର ଦରକାର। ଏ ରୁହ ହେ, କାଇଁ ଘର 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 ହଉଛ? ଆ ମୁଁ କଣ କହୁଛି ଶୁଣୁନା, ଏ ଗଙ୍ଗା କୂଳରେ ଗୋଟିଏ ବୁଢ଼ୀ ବିଲେଇଟେ ରହୁଛି, ସେ ଆମର ଝଗଡ଼ା ସମାଧାନ କରିଦେବ, ଚାଲ ଆମେ ଦୁହେଁ ଗଙ୍ଗା କୂଳ ପାଖକୁ ଯିବା। ନାଇଁ ନାଇଁ, ମୋର ବିଲେଇ ଫିଲେଇ ପାଖକୁ ଯିବାର ନାହିଁ, ତୁମେ ତୁମର ଯିବାର ଅଛି ଯଦି ଯାଅ, ମୋର ଯିବାର ନାହିଁ। ବଣି ଚଢ଼େଇ ଠେକୁଆ କଥାରେ ବିଶ୍ୱାସ କଲା ନାହିଁ, କିନ୍ତୁ ଠେକୁଆ ଯେମିତି ବି ହଉ ବଣିକୁ ବୁଝେଇ ସୁଝେଇ ବିଲେଇ ପାଖକୁ ନେଇଗଲା। ଓହୋ, ମୁଁ ପରା ଠେକୁଆ, ଆରେ ସେ ବିଲେଇ ଅଲଗା ପ୍ରକାରର ଅଟେ, ସେ ବହୁତ ଚତୁର ଆଉ ସଚଟ ଅଟେ, ସେ ଆମର କିଛି କରିପାରିବ ନାହିଁ। ହଉ ତାହେଲେ ଚାଲ। ବଣି ଚଢ଼େଇ ଏବଂ ଠେକୁଆ ବିଲେଇ ପାଖରେ ପହଞ୍ଚିଗଲେ, ଆଉ ଏମାନଙ୍କୁ ଦେଖି ଲୋ ମା, ବିଲେଇ ପାଟିରୁ ଖାଲି ପାଣି ବୋହିଲା। ମଧୁର କଣ୍ଠରେ ବିଲେଇ ପଚାରିଲା, ତୁମର କଣ ଦରକାର? ମୁଁ ତୁମର କି ସାହାଯ୍ୟ କରିବି? ନାଇଁ, କଥା କଣ କି, ଆମର ଗୋଟେ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ମୁଁ ବୁଢ଼ୀ ହୋଇଗଲିଣି, ଦୂରରୁ ମୁଁ କିଛି ଦେଖିପାରୁନି କି ଶୁଣିପାରୁନାହିଁ, ତୁମେ ମାନେ ଟିକେ ପାଖକୁ ଆସ। ଓହୋ, ତମକୁ ମୁଁ ବାଟ ସାରା ବୁଝେଇ ବୁଝେଇ ଆସିଲି, ପୁଣି ଭୟ? ଆରେ ଆଉ ଟିକେ ପାଖକୁ ଆସ। ତାପରେ ଦୁଇ ଜଣ ଯାକ ତା ପାଖକୁ ଚାଲିଗଲେ। ଯେମିତି ସେମାନେ ପାଖକୁ ଯାଇଛନ୍ତି, ବିଲେଇ ଝଟକିନା ଦୁଇ ଜଣଙ୍କୁ ଧରି ନେଲା ଓ ଖାଇଦେଲା। ବହୁତ ଦିନ ପରେ ମାଂସ ଖାଇବାକୁ ମିଳିଲା, ନହେଲେ ମୁଁ ତ ମାଂସର ସ୍ୱାଦ କେମିତି ଭୁଲି ଯାଇଥିଲି। ବିଚାରା ବଣି ଚଢ଼େଇ ଓ ଠେକୁଆ ଦୁଇ ଜଣ ମରିଗଲେ, କାରଣ ସେମାନେ ଜାଣିନଥିଲେ ଯେ ବିଲେଇ କେବେ ହେଲେ ନିଜର ପ୍ରକୃତି ବଦଳାଇ ପାରିବ ନାହିଁ। କଥାରେ ଅଛି ବନ୍ଧୁ, ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ପକ୍ଷର ଫାଇଦା, ଅର୍ଥାତ୍ ଯଦି ଠେକୁଆ ଆଉ ବଣି ନିଜ ଝଗଡ଼ାକୁ ନିଜେ ସମାଧାନ କରିଥାନ୍ତେ, ତାହେଲେ ସେମାନଙ୍କ ନିଜ ଜୀବନ ବଞ୍ଚିଯାଇଥାନ୍ତା। ହେ ଭଗବାନ, କି ଖରା! ଆରେ କୁଆଡ଼େ ଗଲ, ଶୁଭୁଛି କି ନାହିଁ? ଆରେ ଟିକେ ପାଣି ଆଣିଲ। ହଁ ହଁ, ଯାଉଛି। ରାମ ରାମ ରାମ। ଆରେ ଶୁଭୁଛି କି ନାହିଁ? ବର୍ତ୍ତମାନ ଯୁଗ ଅନୁଯାୟୀ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି। ଆମ ପିଲାବେଳେ ଏତେ ପାଗର ପରିବର୍ତ୍ତନ ନଥିଲା, କିନ୍ତୁ ଏବେ ବାହାରକୁ ବାହାରିଲା ବେଳକୁ ମୁଣ୍ଡରେ ଝାଳ ବାହାରି ଯାଉଛି। ହେଇ ନିଅ। ଓହୋ, ପ୍ରାଣଟା ଯାଉ ଯାଉ ରହିଗଲା। ହଉ ତମେ ପାଣି ପିଉଥାଅ, ମୁଁ ଯାଏ ପରିବା କାଟିଲେ ପୁଣି ରୋଷେଇ କରିବି। ହଁ ହଁ, ଯାଅ। ହେଇଟି ଶୁଣୁଛ, ଗୋଟିଏ କଥା ପଚାରିବି, ତାର ଉତ୍ତର ଦେଇପାରିବ? ହଁ ହଁ, କୁହ। ତମର ପୁଅ ଦରକାର ନା ଝିଅ? ଆରେ ସେମିତି କିଛି ନାହିଁ, ପୁଅ ହଉ ବା ଝିଅ, ଦୁଇଟି ଆଖି ପରି ସେମାନେ ବି ସମାନ। ଓହ, ତମକୁ ଯେତିକି ପଚାରୁଛି ତୁମେ କୁହ। ନା ନା, ମୋର ମନରେ ସେମିତି କିଛି ନାହିଁ, କିନ୍ତୁ ତମେ ପଚାରିଲ ବୋଲି ମୁଁ କହୁଛି। ଆମର ଯଦି ପୁଅ ହୁଅନ୍ତା, ତାହେଲେ ମତେ ତାକୁ ଗଣିତ ପଢ଼ିବାକୁ ପଡ଼ନ୍ତା, ତା ସହିତ ଖେଳିବାକୁ ପଡ଼ନ୍ତା, କଣ ପିନ୍ଧିବ, କଣ ଖାଇବ, କଣ ନ ଖାଇବ,
ଏସବୁ ଶିଖେଇବାକୁ ପଡ଼ନ୍ତା। ଯଦି ଝିଅ ହୁଏ ତାହେଲେ? ଆମର ଯଦି ଝିଅ ହୁଏ ତାହେଲେ ମତେ ତାକୁ କିଛି ଶିଖେଇବାକୁ ପଡ଼ିବ ନାହିଁ, କାହିଁକି ନା ସେ ସେଇମାନଙ୍କ ଭିତରୁ ଜଣେ ଯେ ମତେ ପୁଣି ଥରେ ଶିଖେଇବ କେମିତି ଖାଇବ, କେମିତି ପିନ୍ଧିବ, କଣ କହିବ, କଣ ନ କହିବ। ସେ ମୋର ଦ୍ୱିତୀୟ ମା ଭଳି, ସେ ମତେ ନିଜର ହିରୋ ଭାବିବ। ମୁଁ ତା ପାଇଁ କିଛି କରେ କିମ୍ବା ନ କରେ ଏହା ଜରୁରୀ ନୁହେଁ କି ତାର ବୟସ ସୀମା କେତେ। ସେ ସବୁବେଳେ ଚାହିଁବ ମୁଁ ତାକୁ ମୋର ବେବି ଡଲ୍ ଭଳି ଭଲ ପାଇବି। ସେ ମୋ ପାଇଁ ସଭିଙ୍କ ସହ ଲଢ଼ିଯିବ। ଯେତେବେଳେ ମତେ କେହି କଷ୍ଟ ଦିଏ ତାହେଲେ ତାକୁ ସିଏ କେବେ ବି କ୍ଷମା କରିବ ନାହିଁ। ତାହେଲେ ତୁମର କହିବାର ମାନେ ଜଣେ ଝିଅ ଯାହା କରିପାରିବ ଜଣେ ପୁଅ ତାହା କରିପାରିବ ନାହିଁ? ନା ନା, ମୋର କହିବାର ମାନେ ଏଇଆ ନୁହେଁ। ମୋର ଭରସା ଅଛି ମୋ ପୁଅ ବି ଏମିତି କରିପାରେ, କିନ୍ତୁ ତାକୁ ଏସବୁ ଶିଖେଇବାକୁ ପଡ଼ିବ। କିନ୍ତୁ ଗୋଟେ ଝିଅ ଏସବୁ ଗୁଣ ନେଇ ଜନ୍ମ ନେଇଥାଏ। ଜଣେ ଝିଅର ବାପା ହେବା ସଭିଙ୍କ ପାଇଁ ଗର୍ବର କଥା। କିନ୍ତୁ ସିଏ ତ ସବୁବେଳେ ଆମ ସାଙ୍ଗରେ ରହିବନି? କିନ୍ତୁ ଆମେ ତ ସବୁବେଳେ ତା ହୃଦୟରେ ରହିବା, ସେ ବହୁ ଦୂରରେ ଥାଉ କିମ୍ବା ପାଖରେ। ଝିଅମାନେ ହେଉଛନ୍ତି ପରି, ଯେଉଁମାନେ ବିନା ସର୍ତ୍ତରେ ଭଲ ପାଆନ୍ତି ଆଉ ପରିବାରର ମଙ୍ଗଳ କାମନା କରନ୍ତି। ଝିଅ ସଭିଙ୍କ ଭାଗ୍ୟରେ ନଥାଏ। ଯେଉଁ ଘରେ ଝିଅ ଜନ୍ମ ନିଏ କଥାରେ ଅଛି ସେଇ ଘରେ ଝିଅ ରୂପରେ ମା ଲକ୍ଷ୍ମୀ ଜନ୍ମ ନିଅନ୍ତି।